ନମସ୍କାର ବନ୍ଧୁଗଣ, ମୁଁ ସତ୍ୟଜିତ। ପ୍ରୟାସ ଆମ କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ କଥାରେ ଆସନ୍ତୁ ଶୁଣିବା ସୁବୋଧକାନ୍ତ ସାହୁଙ୍କ କାହାଣୀ ବାପା। ସଂଘର୍ଷ ଓ କଠୋର ଅନୁଶାସନ ଭିତରେ ରହି ଜୀବନ ଜିଇଁବାର ବାଟ ଦେଖାଉଥିବା ମଣିଷଟି ବାପା, ଯେଉଁ ପାଦ ଉପରେ ପାଦ ଦେଇ ଚାଲିଛି, ଯେଉଁ ହାତରେ ମୁଣ୍ଡ ରଖି ଶୋଇଛି, ଯାହାର ଅକ୍ଳାନ୍ତ ପରିଶ୍ରମରେ ଦିନକୁ ଦୁଇମୁଠା ଖାଉଛି, ଏଇ ଘର ଖଣ୍ଡିକରେ ରହୁଛି, ସେ ଆଉ କେହି ନୁହନ୍ତି, ସେ ମୋ ବାପା। ଏ ଶବ୍ଦଟି ସିନା ଦୁଇଟି ଅକ୍ଷର, କିନ୍ତୁ ଏହା ସାଗର ଠାରୁ ଅଧିକ ଗଭୀର, ଆକାଶଠୁ ଅଧିକ ବ୍ୟାପଳ, ମହୁଠୁ ଅଧିକ ମିଠା ଓ ବଜ୍ରଠୁ ଅଧିକ କ୍ଷମତା। କେତେ ଅଭାବ, ଅସୁବିଧା, ଦୁର୍ଦିନ, ଅସମ ଆମ ବାଟରେ ପାଚେରୀ ସାଜିଛି, କିନ୍ତୁ ଏସବୁକୁ ସେ ଆମ ପାଖ ମଧ୍ୟ ମଡ଼େଇ ଦେଇନାହାନ୍ତି। ଆମ ଭବିଷ୍ୟତ ପୁଲକିତ କରିବା ପାଇଁ ସେ କେତେ ଅସମୟର ସମ୍ମୁଖୀନ କରିନାହାନ୍ତି। ଅନ୍ତରରେ ଅସୁମାରୀ ସ୍ନେହ, ପ୍ରେମ, ବାତ୍ସଲ୍ୟକୁ ଚାପି ବାହାରେ କଠୋର ସାଜନ୍ତି ଓ ଅନ୍ତର ଭିତରେ ଆମ ଭବିଷ୍ୟତ ପାଇଁ ପ୍ରତିଟି ମୁହୂର୍ତ୍ତରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଆମର ଚିନ୍ତା, ଚେତନା, ଭାବନାର ବହୁ ଉର୍ଦ୍ଧ୍ୱରେ ତାଙ୍କର କଳ୍ପନା। ଆମକୁ ବାଟକୁ ଆଣିବା ପାଇଁ ତାଙ୍କର ଅହରହ ଚିନ୍ତା। ହେଲେ ଦୁନିଆର ପ୍ରତିଟି ବାପାର ଗୋଟିଏ ଶେଷ ଇଚ୍ଛା ଯେ ସେ ତା ପୁଅ କାନ୍ଧରେ ଦୁନିଆ ଛାଡ଼ୁ, ଶେଷ ଯାତ୍ରାରେ ଚାଲିଯାଉ। ଆଜି ଏହି କଥାପଦକ ମାଧ୍ୟମରେ ଦୁନିଆର ସମସ୍ତ ବାପାମାନଙ୍କୁ ଆମ ପ୍ରୟାସ ପରିବାର ତରଫରୁ ବିନମ୍ର ପ୍ରଣାମ, ଧନ୍ୟବାଦ।